ସହକାରୀ ଶିକ୍ଷୟିତ୍ରୀ, ଇଷ୍ଟନ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଚାନ୍ଦବାଲି ବ୍ଲକ, ଭଦ୍ରକ। ଆଜି ସାରା ବିଶ୍ୱ ଏକ ମହାମାରୀ ରୋଗରେ ପୀଡ଼ିତ, ଯାହାକୁ ଆମେ କରୋନା ବୋଲି କହୁଛନ୍ତି। ସେଇ କରୋନା ଯୋଗୁଁ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ମାର୍ଚ୍ଚ ମାସ 13 ତାରିଖଠାରୁ ବନ୍ଦ କରିଦେଇଛନ୍ତି। ପିଲାମାନେ ଘରେ ସାଧାରଣତଃ ପିତାମାତାଙ୍କ ମାତାଙ୍କ କଥାକୁ ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ପାଠପଢ଼ା ପ୍ରତି ତାଙ୍କର ଅବହେଳା ହୁଏ। ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେତେଟା ମାନନ୍ତି, ଘରେ ବାପା ମାଆଙ୍କ କଥାକୁ ଏତେ ଖାତିର କରନ୍ତି ନାହିଁ। ତେଣୁ ପାଠପଢ଼ା ତାଙ୍କର ବହୁତ ଅବହେଳା ହେଉଛି। ତେଣୁ ରାଜ୍ୟ ସରକାର ଗୋଟେ ମହାନ ଚିନ୍ତାଧାରା ନେଇ ଆଜି ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ସାରା ରାଜ୍ୟର ସମସ୍ତ ଲୋକ ଏହାକୁ ଦେଖିପାରିବେ। ତା ଛଡ଼ା ପିଲାମାନେ ମଧ୍ୟ ଦେଖିବେ, ଶିଖିବେ ଆଉ ଜାଣିବେ। ଆଜି ମୁଁ ଦ୍ୱିତୀୟ ଶ୍ରେଣୀରେ ଗଣିତ ବହିରେ ଥିବା ପାଠ 6ରେ କାହାର ସ୍ଥାନ କେଉଁଠି, ତାହା ପିଲାମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ମୁଁ ପ୍ରଥମତଃ କହୁଛି, ଶୁଣନ୍ତୁ ପିଲାମାନେ, ତମେ ଯେଉଁ ସବୁ ବସିଛ, କେମିତି ସବୁ ବସିଛ? ଆଗ ପଛ, ଆଗ ପଛ ଏମିତି ହେଇକି ବସିଛ, ପଛକୁ ପଛ ବସିଛ, ଧାଡ଼ି ଧାଡ଼ି ବସିଛ ଆଉ ଗୋଲେ ହେଇକି ମଧ୍ୟ ବସିଛ। ସେମାନଙ୍କ ମଧ୍ୟରେ କିଏ କାହା ପରେ ବସିଛି, ମୁଁ ପଚାରିଲେ ତମେ କହିପାରିବ? କାହା ପରେ ବସିଛ କହିପାରିବ ନା ନାହିଁ? ହଁ, ତେଣୁ ମୁଁ ଗୋଟେ ଚିତ୍ର ଦେଖାଉଛି, ତମେ ଦେଖ। ଆଗେ ଚିତ୍ରକୁ ଲକ୍ଷ୍ୟ କରିବା, ତାପରେ ଆମେ କହିବା କାହା ପରେ କିଏ ଅଛି। ହେଲା? ଏଇ ତ ପିଲାମାନେ, ଚିତ୍ରଟି ଦେଖ। ଗୋଟେ ଜଙ୍ଗଲର ଚିତ୍ର ଅଛି, ଦେଖିଲ ନା ନାହିଁ? ଗୋଟେ ଜଙ୍ଗଲ ଅଛି, ତା ଦେହରେ ବିଭିନ୍ନ ପଶୁ ଅଛନ୍ତି। ସେଇ ଚିତ୍ରଟିର ଦେଖ, ଏଇ ପ୍ରଥମରୁ ଦେଖ କିଏ ଅଛି। ଯୋଉଠି ମୁଁ ପଏଣ୍ଟ ଆଉଟ୍ କରିଛି, ସେଠି ଦେଖ, ସେଠି କିଏ ଅଛି, ତାପରେ କିଏ ଅଛି, ତାପରେ କିଏ ଅଛି। ଏଇସବୁ ଚିତ୍ର ଗୁଡ଼ିକ ପ୍ରଥମେ ଭଲ ଭାବେ ଆମେ ଦେଖିବା। ତାପରେ ମୁଁ ପଚାରିବି, ତମେ କହିବ କାହା ପରେ କିଏ ଅଛି। ହେଲା? ଏଇଟା ପ୍ରଥମ ଚିତ୍ର, ଗୋଟେ ବାଡ଼ି ଧରିଛି, ଦେଖିଲ? ଦ୍ୱିତୀୟରେ ବି ଜଣେ ବାଡ଼ି ଧରିଛି, ତୃତୀୟରେ ଜଣେ ଧରିଛି, ଚତୁର୍ଥରେ ଜଣେ ଧରିଛି, ପଞ୍ଚମରେ ଧରିଛି, ଷଷ୍ଠରେ ଧରିଛି। ଏବେ ମୁଁ ଏଇ ଚିତ୍ରଟା ତୁମେ ଦେଖି ସାରିଲା ପରେ, ଭଲ ଭାବେ ଦେଖ, ଦେଖି ସାରିଲା ପରେ ମୁଁ ପଚାରିବି କାହା ପରେ କିଏ ଅଛି। ତୁମେ ସାଧାରଣତଃ ସଂଖ୍ୟା ଜାଣିଥିବ। ପ୍ରଥମ ସଂଖ୍ୟା କେଉଁଠି, ଗଣନ ସଂଖ୍ୟା କେଉଁଠି ଆରମ୍ଭ ହେଉଛି? ଶୂନ ଠାରୁ ନା, ସେଟା ଏକ ଠାରୁ। ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଆମେ 1 ଠୁ ଗଣିବା। 1 ଯୋଉଟା ହେଲା, ଆମେ ପ୍ରଥମ ବୋଲି କହିବା। 2 ହେଲା ଦ୍ୱିତୀୟ, 3 ହେଲା ତୃତୀୟ, 4 ହେଲା ଚତୁର୍ଥ, 5 ହେଲା ପଞ୍ଚମ, 6 ହେଲା ଷଷ୍ଠ, 7 ହେଲା ସପ୍ତମ, 8 ହେଲା ନବମ, 10 ହେଲା ଦଶମ। ହେଲା? ଏଇଭଳି ଆମେ ଗଣି ଗଣିକି ଯିବା। ଆଗେ ଚିତ୍ରଟି ଭଲ ଭାବେ ଦେଖ, ତାପରେ ମୁଁ ପଚାରିବି କାହାର ସ୍ଥାନ କେଉଁଠି, କିଏ କାହା ପରେ ଅଛି, କୋଉ ସ୍ଥାନରେ କିଏ ଅଛି। ବୁଝିପାରିଲ ପିଲାମାନେ? ଭଲ ଭାବେ ଦେଖିଲ? ହଁ, ମୁଁ ଏବେ ପଚାରିବି, ବାଘର ସ୍ଥାନ କେଉଁଠି? କିଏ କହିପାରିବ? ଦ୍ୱିତୀୟ। ସୁନା ପିଲା, ଏଇଟା ହେଲା ଦ୍ୱିତୀୟ। ହେଲା? ତାପରେ ମୁଁ କହିବି, ଭାଲୁର ସ୍ଥାନ କେଉଁଠି? ତୃତୀୟ। ହେଲା? ଏକୁ ଜାଣିଲ? କାଉର ସ୍ଥାନ କେଉଁଠି? ଗଣ ସମସ୍ତେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ବୁଝିପାରିଲ ପିଲାମାନେ? ଆଁ? ତାପରେ ଦେଖ, ଆଉ ଗୋଟେ ଚିତ୍ର ଦେଖିବା ଆମେ। ଦେଖ ସମସ୍ତେ, ଏଇ ଚିତ୍ରଟି ଲକ୍ଷ୍ୟ କର। ଲକ୍ଷ୍ୟ କର ସମସ୍ତେ। ଏଇ ଦେଖ, ଏଇ ଚିତ୍ରରେ କିଏ ଅଛି? ବାଘ। ବାଘ ପାଖରେ କ'ଣ ଲେଖା ହେଇଛି? ପ୍ରଥମ, ହରିଣ। ତାପରେ ଦ୍ୱିତୀୟ ଚିତ୍ରରେ କିଏ ଅଛି? ହରିଣ ଦ୍ୱିତୀୟ। ତୃତୀୟ ଚିତ୍ରରେ କିଏ ଅଛି? ତୃତୀୟ ଚିତ୍ରରେ କିଏ ଅଛି? କିଏ ଅଛି? କିଏ କହିବ? କିଏ? ଇଏ ଚିତ୍ରରେ କିଏ ଅଛି? ଗୟଳ। ଚତୁର୍ଥ ଚିତ୍ରରେ କିଏ ଅଛି? ପଞ୍ଚମରେ ଘୋଡ଼ା ଅଛି। ଚତୁର୍ଥରେ କିଏ ଅଛି? ଭାଲୁ। ଷଷ୍ଠରେ କିଏ ଅଛି? ଜିରାଫ।